ଆଖୁ ଚାଷୀଙ୍କ ଆଖିରେ ଲୁହ, ରୋଜଗାର ପନ୍ଥା ହରେଇଲେଣି ଚାଷୀ। ଆଖୁ ପେଡ଼ା କାର୍ଯ୍ୟରେ ବିଳମ୍ବ ଯୋଗୁଁ କ୍ଷେତରେ ଶୁଖୁଛି ଆଖୁ। ଗଞ୍ଜାମ ଜିଲ୍ଲାର ପ୍ରାୟ 17ଟି ବ୍ଲକବାସୀ ଆଖୁ ଚାଷ କରି ଚଳିଥାନ୍ତି, କିନ୍ତୁ ଏବେ ଧୀରେ ଧୀରେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଆଖୁ ପେଡ଼ା କାର୍ଯ୍ୟରେ ବିଳମ୍ବ ଯୋଗୁଁ କ୍ଷେତରେ ଶୁଖୁଛି ଆଖୁ, ତଥାପି ଆଖୁ କାଟିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ଚିନି କଳ କର୍ତ୍ତୃପକ୍ଷ, ଫଳରେ ଶହ ଶହ ଆଖୁ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। 20-22 ବର୍ଷ ହେଲା କରୁଛି ଯେ ଏମିତି ଏବେ ପଇସା ମିଳିଯାଏ, ଏବେ 4-5 ବର୍ଷ ହେଲା ବହୁତ କଦର୍ଯ୍ୟ କରିଦେଲେଣି। ଯାହା ହେଲେ ଖାଇବାରେ ଲାଗିଲେ ସିନା ଚାଷୀକି କିଏ ଅନେଇଲେନି କି ପଇସା ଦେଲେ ନାହିଁ କି ପାଣି ବ୍ୟବସ୍ଥା କର ବୋଲି ଆଜିକି 6 ମାସ ହେଲା ମୁଁ କହୁଛି, ହେଲେ ମଧ୍ୟରୁ ସେ ପାଣି ବ୍ୟବସ୍ଥା କରୁନାହାନ୍ତି। ସେ ନାଳଟାକୁ ଆହୁରି ପୋତି ଦେଲେ, ପୋତି ଦେଇକିରି କଂକ୍ରିଟ୍ କରିଦେଇଛନ୍ତି। ଚୋର ତ ଖାଲି ଯାହା ହେଲେ ଖାଇନେଲେ ଆଗେ ଆଜ୍ଞା, ଆଉ କରୁ କ'ଣ ଆଜ୍ଞା। ଆଉ ତାକୁ 2 ମାସ ହେଲା ଚାଲିଲାନି, ସେଇଠି ଏବେ ନୂଆ ବର୍ଷ ହେଇକିରି ମାସ ଶେଷ ହେଲାଣି, ଆହୁରି ବୋଲୁଛନ୍ତି 20-22 ଚାଲିବ ବୋଲି କହୁଛନ୍ତି, ତା ମଧ୍ୟ ଠିକ୍ ନାହିଁ ଆଗା। କୌଣସି ଫାଇନ୍ ହେଲେ ରୁଆର କର ଫାଇନ୍ କଲେ ଯାଇ କାରଖାନା ଚାଲିବ ବୋଲି କହୁଛନ୍ତି। ଆଖୁ ଏବେ ଓଜନ କେମିତି ରହିବ? ଏବେ ଓଜନ କେଉଁ ରହିବ ଆଜ୍ଞା, ଟାଉନ୍ଟା ପଟ ହେଲେ 5-6 କେଜି ଆର ରହିବ, ସିନା ଅଧିକ ହେବ ନାହିଁ। କେତେ ଆଖୁ ପଠ କରୁଥିଲ? ଆଖୁ ମୁଁ କରିଛି 10-8 ଜଣ କରୁଥାଏ, ଆଉ ଏ ବର୍ଷଟା କରିଦେଇକିରି ବାସ ଭଗବାନ ଧ୍ୟାନ କରିଦେଇକିରି ଛାଡ଼ିଦା କଥା ଆସୁଛୁ। ଆଉ ଧାନ କଲେ ଆମର ତ ଆହୁରି ଭଲ, ଧାନ ମୁଗ କଲେ ଆମେ ଭଲ ହେବ, ଆଖୁ କରିକିରି କ'ଣ ଫାଇଦା? ଆଖୁ ଚାଷ ପାଇଁ ଗଞ୍ଜାମ ଜିଲ୍ଲା ରାଜ୍ୟରେ ବେଶ୍ ପ୍ରସିଦ୍ଧ ଲାଭ କରିଛି, କିନ୍ତୁ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଲରେ ଶୁଖୁଛି ଆଖୁ। ଦୀର୍ଘ 3 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। 20-25 ବର୍ଷ କରୁଥିଲି, କିନୁ 50,000-60,000 ବର୍ଷକୁ ମିଳୁଥାଏ, ଏବେ ବର୍ତ୍ତମାନ 100,000 ଲସ୍ ହେବ ଏ ବର୍ଷ। ଆଗ 10 ଟଙ୍କା ଆଉଥିଲି, ଏବେ 2 ଟଙ୍କା ଆସିବ ଏମିତି ହେବ। ଆଉ ଫ୍ୟାକ୍ଟ୍ରିର ଯାହା ଲୋନ୍ ଥିଲା ସେ ଲୋନ୍ ମଧ୍ୟ ସବୁ ଆମେ ଭରିପାରିବୁନୁ। ଆଉ ଆଖୁ ଚାଷ ବନ୍ଦ କରିଦେବା, ଭାଙ୍ଗିଦେବା। ଆଉ କ୍ଷତି ଆମର କ୍ଷତି ହେଲେ ଆମେ ସେ ଜିନିଷଟା କରିବୁ କି? ବନ୍ଦ କରିଦେବୁ ନା? ହେଲେ କ'ଣ ଆଖୁ ଲଗାଇବାକୁ ଇଚ୍ଛା ହେବ ନା କ'ଣ? ସବୁ ଶୁଖିଗଲାଣି ଆଖୁ, ସବୁ ଗଜମଲା ଅବସ୍ଥା ହେଲାଣି, ଆଖୁ ଚାଷ କରିବାକୁ ଇଚ୍ଛା ହେଉନି ଆଜ୍ଞା। ଆଉ ପାଣି ତ ସୁବିଧା ଦେଖୁଛ, ସେ କେତେ ବଢ଼େଇଲେ ହେଉନି। ତାପରେ ଫ୍ୟାକ୍ଟ୍ରିଟା ଯଦି ଚାଲିଥାନ୍ତା ଆଗେଲା ବୋଇଲେ ଯାହା ହେଲେ ଆଖୁ କରିବାକୁ ଇଚ୍ଛା ହେଇଥାନ୍ତା। ଆଉ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଆଖୁ ଲଗେଇଛୁ, କ'ଣ ହେଇଛି? ସବୁ ହେଇଛି, ହେଲେ ପାଣି କେତେ ମଡ଼ିବୁ ଆଜ୍ଞା? ଏବେ ଆଖୁରେ ଗଲେ ଆଉ ସେ ପାଣି ମଡ଼ିକି ଆମେ ଆଖୁ ଆଉଥରେ ବଢ଼େଇବା, ରହିବ ରହିବ ଆଗାମୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଖୁ ସରିବନି। ଆଖୁ ଚାଷୀଙ୍କୁ ଅଣଦେଖା, ଆସିକା ଚିନିକଳ ଉପରେ ଶହ ଶହ ଲୋକ ନିର୍ଭର କରୁଥିବା ବେଳେ କର୍ତ୍ତୃପକ୍ଷଙ୍କ ଏଭଳି ମନୋଭାବ ସେମାନଙ୍କୁ ଚିନ୍ତାରେ ପକାଇଛି। ଗଞ୍ଜାମ ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।